ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟେନ୍ଦ୍ର। ବିଶ୍ୱର ସବୁଠାରୁ ସୁନ୍ଦର ପତାକା ଭାବେ ପରିଚିତ ଭାରତୀୟ ଜାତୀୟ ପତାକା ତ୍ରିରଙ୍ଗା। ଆମେ ସମସ୍ତେ ଗର୍ବରେ କହୁ ଆମେ ସମସ୍ତେ ଭାରତୀୟ। ଏହି ଜାତୀୟ ପତାକାକୁ ଦେଖିଲେ ମନରେ ସୃଷ୍ଟି ହୁଏ ଜାତୀୟ ସହନ୍ତି। ଜାତୀୟତାବାଦୀ ଚିନ୍ତାଧାରା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଭାରତୀୟ ଜାତୀୟ ପତାକା କଥା କହିଲେ ତ୍ରିରଙ୍ଗା କଥା ସାମ୍ନାକୁ ଆସେ, ଯାହା ଭାରତର ସାର୍ବଭୌମତ୍ୱର ପ୍ରତୀକ ଭାବେ ବେଶ ପରିଚିତ। ଏହା ଆମମାନଙ୍କ ସମସ୍ତଙ୍କର ମଧ୍ୟ ଗର୍ବ ଓ ଗୌରବର ଗାଥା ବହନ କରେ। ଗତ ଜାନୁଆରୀ 26 ତାରିଖରେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ମହୋତ୍ସବ କମିଟି ଆୟୋଜନ କରିଥିଲା ଏକ 100 ମିଟର ତ୍ରିରଙ୍ଗା ରାଲି। ଆସନ୍ତୁ ଏ ସଂକ୍ରାନ୍ତୀୟ ଏକ ରିପୋର୍ଟ ଦେଖିବା। ରାଜ୍ୟରେ ଆୟୋଜିତ ହୋଇଛି ଅନେକ ତ୍ରିରଙ୍ଗା ଶୋଭାଯାତ୍ରା, ହେଲେ ଚଳିତ ବର୍ଷ ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସରେ ରାଜସୁନାଖଳାରେ ଆୟୋଜିତ ହୋଇଥିଲା 130 ମିଟର ତ୍ରିରଙ୍ଗା ରାଲି, ଯାହା ଥିଲା ଅନ୍ୟ ଶୋଭାଯାତ୍ରାଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଖାଲି କଥାରେ ନୁହେଁ, ଦେଖନ୍ତୁ ଏହି ସୁନ୍ଦର ଦୃଶ୍ୟ ସବୁ। ଉଭୟ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ ବୋଧହୁଏ ପ୍ରଥମ ଥର ପାଇଁ ଆୟୋଜନ ହୋଇଥିଲା ଏହି ସୁନ୍ଦର ଶୋଭାଯାତ୍ରା। ରାଜସୁନାଖଳା ନୂଆ ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ ହୋଇ ସମଗ୍ର ବଜାର ଏବଂ ସାହି ପରିକ୍ରମା କରିଥିଲା ଏହି ପଦଯାତ୍ରା। ଆଗରେ ସୁସଜ୍ଜିତ ଗାଡ଼ିରେ ବାଜୁଥିଲା ଦେଶାତ୍ମକ ବୋଧକ ସଙ୍ଗୀତ, ପଛରେ ଆସୁଥିଲେ ଏହି ଶୋଭାଯାତ୍ରାର ଶୋଭାଯାତ୍ରୀମାନେ। ଯିଏ ଦେଖିଛି ତା ଦେହରେ ଖେଳିଯାଇଛି ସିଂହରଣ, ଜାତୀୟତା ଭାବରେ ଲୋମ ଟାଙ୍କୁରି ଉଠିଛି ଅନେକ ଦେଖଣାହାରୀଙ୍କର। ରାଜସୁନାଖଳା ମହୋତ୍ସବ କମିଟିର ଯୁବ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ କମିଟି ସଦସ୍ୟ, ୟୁନିକ୍ ଅନୁଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ମଞ୍ଚ ତଥା ସ୍କୁଲ ଛାତ୍ରଛାତ୍ରୀମାନେ ପାଲଟିଥିଲେ ଏହି ଐତିହାସିକ ଶୋଭାଯାତ୍ରାର ଅଂଶୀଦାର। ସମଗ୍ର ଅଞ୍ଚଳ ପାଇଁ ଭିନ୍ନ ଧରଣର ଏହି କାର୍ଯ୍ୟକ୍ରମକୁ ପସନ୍ଦ କରିଥିଲେ ଅନେକ ବୁଦ୍ଧିଜୀବୀ, ଅନେକଙ୍କଠାରୁ ପ୍ରଶଂସିତ ହୋଇଛନ୍ତି ଏହାର ସଦସ୍ୟମାନେ। ତେବେ ତ୍ରିରଙ୍ଗା ରାଲି କମିଟିର ଏହି ନିଆରା କାର୍ଯ୍ୟକ୍ରମ ପାଇଁ ଆମ ଅଞ୍ଚଳ ଗର୍ବିତ ଏବଂ ଗୌରବାନ୍ୱିତ। ଏହି କାର୍ଯ୍ୟକ୍ରମର ଆୟୋଜକ, ଅଂଶୀଦାର, ଦର୍ଶକ, ପ୍ରଶଂସକ ସମସ୍ତଙ୍କ ମନରେ ଚିରସ୍ମରଣୀୟ ହୋଇ ରହିବ ଏହି ପରିକଳ୍ପନା, କାରଣ ସବୁବେଳେ ଆଖି ଆଗରେ ଝଲସି ଯାଉଥିବା ଏହି ଦୃଶ୍ୟ ସବୁର ତରଙ୍ଗାୟିତ ଚିତ୍ରଗୁଡ଼ିକ। ପ୍ରସ୍ତୁତି ଆର୍ତ୍ତତ୍ରଣା ପ୍ରଧାନ।